ଯାହାଙ୍କ ପାଖରେ ଦେଖିବା ପାଇଁ କିଛି ବି ନଥାଏ ସେମାନେ ସଦାବେଳେ ନିଜର ଓକାତ ଦେଖାଇଥାନ୍ତି। ସେଥିପାଇଁ କେବେ ବି କାହାକୁ ଏତେ ବି ମହତ୍ତ୍ୱ ଦେବା ଉଚିତ ନୁହେଁ କି ସିଏ ତୁମ ଚେହେରାର ଖୁସିକୁ ହିଁ ଛଡ଼େଇ ନେବ। ଯେଉଁ ଲୋକ ନିଜ ଜୀବନରେ ନିଜଠୁ ଅଧିକ ଅନ୍ୟର ଚିନ୍ତା କରିଥାଏ ସେମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ କେହି ବି ନଥାନ୍ତି। ସେଥିପାଇଁ ସଦାବେଳେ ଏହି କଥା ମନେ ରଖିଦେବ, ମିଛ କଥାରେ ଯେଉଁ ଲୋକ ବାହା କରିବେ ସେହି ଲୋକ ଗୋଟିଏ ଦିନ ତୁମକୁ ବର୍ବାଦ କରିବେ। ସେଥିପାଇଁ ସଦାବେଳେ ନିମ ପରି କଡ଼ା ଜ୍ଞାନ ଦେଉଥିବା ଲୋକକୁ ହିଁ ନିଜର ସଚ୍ଚା ମିତ୍ର କର। କାରଣ ଇତିହାସ ପ୍ରମାଣ ଦେଇଛି ଜୀବନ ଯଦି କଷ୍ଟ ଉପରେ କଷ୍ଟ ଦେବାରେ ଲାଗିଛି ତ ବୁଝିଯାଅ କି ସିଏ ତୁମକୁ ସଫଳତା ଦେବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ତୁମେ ତୁମର ସବୁଠୁ ବଡ଼ ଦୁର୍ବଳତାର ସାମ୍ନା ନ କରିଛ ସେ ପର୍ଯ୍ୟନ୍ତ ତୁମକୁ ତୁମର ସବୁଠୁ ବଡ଼ ତାକତ ଜଣା ପଡ଼ିବନି। ସେଥିପାଇଁ ଜୀବନରେ ଯେତେ ବି ବଡ଼ ସମସ୍ୟା ଆସୁ ବା ଯେତେ ବି ବଡ଼ ଦୁଃଖ ଆସୁ କେବେ ବି ନିଜର ଆତ୍ମବିଶ୍ୱାସକୁ ହରାନ୍ତୁ ନାହିଁ। କାରଣ ଯେମିତି ଛତା ବର୍ଷାକୁ ରୋକି ପାରିନଥାଏ କିନ୍ତୁ ବର୍ଷାରେ ଛିଡ଼ା ହେବା ପାଇଁ ସାହସ ଦେଇଥାଏ, ଠିକ୍ ସେହିପରି ତୁମର ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ଦେଇନଥାଏ କିନ୍ତୁ ତୁମକୁ ସଂଘର୍ଷ କରିବା ପାଇଁ ପ୍ରେରଣା ନିଶ୍ଚିତ ଦେଇଥାଏ। କେହି ଜଣେ କହିଥିଲେ ସବୁ ଖୁସିକୁ ଖୁସି ଭାବ ନାହିଁ ଓ ସବୁ ଦୁଃଖକୁ ଦୁଃଖ ଭାବ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି ତ ନିଜକୁ କାହାଠାରୁ ବି କମ୍ ଭାବ ନାହିଁ। କାରଣ ଜୀବନରେ ସବୁଠୁ ବଡ଼ ଖୁସି ସେହି କାମକୁ କରିବାରେ ମିଳିଥାଏ ଯାହାକୁ ଲୋକେ କହିଥାନ୍ତି କି ତୁମେ କରିପାରିବ ନାହିଁ। ଯଦି ଜୀବନରେ ଖୁସିରେ ରହିବାର ଅଛି ଓ ସଦାବେଳେ ଆଗକୁ ବଢ଼ିବାର ଅଛି ତ ଅନ୍ୟମାନଙ୍କ କଥାକୁ ଶୁଣନ୍ତୁ ନାହିଁ। କାରଣ ଏହି ଦୁନିଆର ସବୁଠୁ ବଡ଼ ରୋଗ କି କ'ଣ କହିବେ ଲୋକ ଓ ନିଜ ରାଗ ଉପରେ ନିୟନ୍ତ୍ରଣ କରିବା ଶିଖିଯାଅ। କାରଣ ଯେପରି ଚହଲୁଥିବା ପାଣିରେ ପରଛାଇକୁ ଦେଖାଯାଇପାରିବ ନାହିଁ ଠିକ୍ ସେହିପରି ରାଗିଥିବା ସମୟରେ କେବେ ବି ସତକୁ ଦେଖାଯାଇପାରିବ ନାହିଁ। ତ ସାଙ୍ଗମାନେ ସଦାବେଳେ ଆମର ଦୁଃଖର କାରଣ ଆମ ଦ୍ୱାରା ନିଆଯାଇଥିବା ଗୋଟିଏ ଭୁଲ ନିଷ୍ପତ୍ତି ହୋଇଥାଏ ଓ ଆମେ ଭୁଲ ନିଷ୍ପତ୍ତି ସେତେବେଳେ ନେଇଥାଉ ଯେତେବେଳେ ଆମେ ରାଗରେ ଥିବା ବା ବହୁତ ଅଧିକ ଦୁଃଖରେ ଥିବା ସମୟରେ। ସେଥିପାଇଁ ଚାहे କେତେ ବି ଖରାପ ପରିସ୍ଥିତି ଆସୁ କେବେ ବି ନିଜ ଦିମାଗର ସନ୍ତୁଳନକୁ ହରାନ୍ତୁ ନାହିଁ। କାରଣ ତୁମେ ଭାବିଚିନ୍ତି ନେଇଥିବା ଗୋଟିଏ ଛୋଟ ନିଷ୍ପତ୍ତି ତୁମକୁ ଆଗକୁ ଆସୁଥିବା ଅସୁବିଧା ଓ ଦୁଃଖରୁ ବଞ୍ଚାଇ ପାରେ। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହିଁବି କି ମାନୁଛି ଜୀବନରେ ସଫଳ ହେବା ଜରୁରୀ, ମାନୁଛି ଜୀବନରେ ସବୁ କିଛି ପାଇବା ଜରୁରୀ, କିନ୍ତୁ ତାହାଠାରୁ ବି ଅଧିକ ଜରୁରୀ ଜୀବନକୁ ଜୀବନ ପରି ବଞ୍ଚିବା, ଖୁସିରେ ବଞ୍ଚିବା। ଗୋଟିଏ ମଶାଣୀର ବାହାରେ ଲେଖା ହୋଇଥିଲା, ବାସ୍ ପୁରା ଜୀବନ ବିତିଗଲା ତୋତେ ଏଠାକୁ ଆସିବାରେ, କ'ଣ ମିଳିଲା ତୋତେ ଏହି ଦୁନିଆରୁ, ତୋର ନିଜର ମାନେ ହିଁ ତୋତେ ଜଳାଇ ଦେଲେ ଯିବା ସମୟରେ। ହଁ ସାଙ୍ଗମାନେ, ଏହା ଜୀବନର ସବୁଠୁ ବଡ଼ କଡ଼ା ସତ୍ୟ ଅଟେ। କାରଣ ସବୁ ମିଛ କିନ୍ତୁ ମରିବା ସତ ଅଟେ। ଆମକୁ ସଫଳତା ମିଳିଲାନି, ଆମକୁ ଧୋକା ମିଳିଲା, ଆମ ସହିତ କିଛି ଖରାପ ହେଲା, ଏହି ଛୋଟ ଛୋଟ କଥାକୁ ନେଇ ଆମେ ବହୁତ ଅଧିକ ଚିନ୍ତାରେ ପଡ଼ିଯାଉଛେ କି ଆମେ ଏହି କଥାକୁ ଭୁଲି ଯାଉଛେ କି ଦୁନିଆରେ କୌଣସି ବି ଜିନିଷ ଆମ ଜୀବନ ଠାରୁ ବଡ଼ ନୁହେଁ। ଯଦି ରାଗକୁ ଭୁଲି ଯାଇ ଆଗକୁ ବଢ଼ିଯିବ ତ ହୋଇପାରେ ସେହି ସବୁ କିଛି ତୁମେ ପାଇଯିବ ଯାହାକୁ ତୁମେ ହରାଇଛ। କିନ୍ତୁ ଯଦି ତୁମେ ଦୁଃଖକୁ ସଦାବେଳେ ନିଜ ସାଥିରେ ନେଇ ଚାଲିବ ତ ତୁମର ବାକି ଜୀବନ ବି ତୁମେ ନିଜ ହାତରେ ଖରାପ କରିଦେବ। ମୁଁ ମାନୁଛି ଆପଣ କାହାର ଭାଗ୍ୟକୁ ବଦଳାଇ ପାରିବେ ନାହିଁ କିନ୍ତୁ ପ୍ରେରଣା ଦେଇ ତାହାର ମାର୍ଗଦର୍ଶନ ଅବଶ୍ୟ କରିପାରିବେ। ତ ସେଥିପାଇଁ ଜୀବନରେ କେବେ ମୌକା ମିଳିଲେ ସାରଥି ହୁଅ, ସ୍ୱାର୍ଥୀ ନୁହେଁ। ସାଙ୍ଗମାନେ, ମାନୁଛି ଜୀବନ ବଞ୍ଚିବା ସରଳ ନୁହେଁ କିନ୍ତୁ ହସି ହସି ଚାଲିବାରେ ବି କୌଣସି ଅସୁବିଧା ନାହିଁ। ସବୁ ସଫଳତା ପଛରେ ତୁମର ନାମ ଥିବ, ସବୁ ଜାଗାରେ ତୁମକୁ ସାଲାମ କରିବେ। କାହାକୁ ନ ଡରି ତୁମେ ଅସୁବିଧାର ସାମ୍ନା କର ତ ଦେଖିବ ଗୋଟିଏ ଦିନ ସମୟ ବି ତୁମର ଗୋଲାମ ହେବ। ତ ସାଙ୍ଗମାନେ, ଏହିସବୁ କଥା ଶୁଣିବାରେ ବହୁତ ଛୋଟ ଓ କାଳ୍ପନିକ ଲାଗୁଛି କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଯଦି ଏହି କଥାକୁ ତୁମେ ତୁମ ଭଲ ମନରେ ନିଜ ଜୀବନରେ ବ୍ୟବହାର କରିବେ ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣ ସହମତ ତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ସକାରାତ୍ମକ ଭାବ ସହିତ ନିଜର ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆସିବି ଗୋଟିଏ ନୂଆ ଭିଡ଼ିଓ ନେଇ। ଯଦି ଆପଣ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି ତେବେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।